ନାମଯଜ୍ଞ ଦେଖି ଗଲାବେଳେ ରାସ୍ତାରେ ହଠାତ୍ କ'ଣ ହେଲା? ନମସ୍କାର ସାଙ୍ଗମାନେ, welcome to my new vlog। ଆମେ ସମସ୍ତେ ପୁରା ରେଡ଼ି ହେଇଯାଇଛୁ ନାମଯଜ୍ଞ ଦେଖି ଯିବା ପାଇଁ। ଆମ ସାହି ପାଖରେ ହିଁ ହେଉଛି। ଆମ ଝିଅ ବି ଘରକୁ ପଳେଇ ଆସିଥିଲା ଆମ ସହିତ ଯିବା ପାଇଁ। ଆମ ଦିଦି ବି ଯିବ। ଝିଅ ପିଲାମାନଙ୍କର ସ୍ୱଭାବ ଥାଉଛି, କୁଆଡ଼େ ଗଲେ ବି ଆମେ ହାତକୁ ହାତ ଧରା ଧରିକି ଟିକେ ହଲି ଝୁଲିକି ଯେ ଆମ ଝିଅକୁ ଦେଖୁନାହାନ୍ତି, ସେ କ୍ୟାମେରାକୁ ଦେଖିକି କେମିତି ଟିକେ ଫୁଲେଇ ହେଇଯାଉଛି। କ୍ୟାମେରାକୁ ଦେଖି ସବୁ ହାଇ ବାଇ ଟିକେ କରିଦେଇଛି। ଯେମିତି ବି ଆମ ମନ୍ଦିର ପାଖକୁ ଆସିଛୁ ନା, କରେଣ୍ଟଟା ତ ପୁରା କାଟିଦେଲା ଆଉ ଚାରିପାଖ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଥିଲା। କିଏ ମୋବାଇଲ ଲାଇଟ୍, କିଏ ଟର୍ଚ୍ଚ ଲାଇଟ୍ ପକାଇ ଆସୁଥିଲା। ଏପଟେ ଦୀପ ଫୁଲମାଳ ବିକୁଛନ୍ତି, କାହିଁକି ନା ଆମେ ମନ୍ଦିର ପାଖକୁ ପଳେଇ ଆସିଥିଲୁ। ଯେମିତି ମନ୍ଦିର ପାଖରେ ପହଞ୍ଚିଗଲୁ, କରେଣ୍ଟ ତ ପଳେଇ ଆସିଥିଲା। ଆଜି ରାମନବମୀରେ ପ୍ରଭୁଙ୍କ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତ ପ୍ରଭୁଙ୍କ ଦର୍ଶନ ଭଲସେ ହେଇଥିଲା। ସେଠୁ ଦୀପ କିଣି ଦୀପ ଜାଳିକି ତାପରେ ପଳେଇ ଆସିଥିଲୁ ଯଜ୍ଞ ପାଖକୁ। ସେଠି ଯଜ୍ଞ ଚାଲିଥିଲା। ତାପରେ ପଳେଇ ଆସିଥିଲୁ ନାମ ଯଜ୍ଞ ପାଖକୁ, ସେଠି ଟିକେ ନାମ ଦେଖି ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଅନ୍ନ ଯଜ୍ଞ ପାଖରେ। ବହୁତ ଭିଡ଼ ଥିଲା, ଠେଲା ପେଲାରେ ଏତେ ଆମେ ବସି ପଡ଼ିଥିଲୁ। ପ୍ରଥମେ ଖଲି ଦେଇ ଦେଇଥିଲେ, ତାପରେ ଖଟା ଦେଇଥିଲେ, ତାପରେ ଡାଲମା ଦେଇ ଦେଇଥିଲେ। ଆମେ ତିନି ଜଣ ଯା ପୁରା ଏକାଠି ବସିଥିଲୁ। ଏତେ ଭିଡ଼ ଭିତରେ ବହୁତ ଭଲସେ ମ୍ୟାନେଜ୍ କରିଥିଲେ। ବହୁତ ଭିଡ଼ ଲାଗିଥିଲା ଭୋଗ ପାଖରେ, ମାନେ ଖାଇବା ପାଖରେ ବହୁତ ଭିଡ଼ ଲାଗିଥିଲା। ତ ଆମେ ତିନି ଜଣ ଯା ଏକାଠି ହେଇ ବସି ପଡ଼ିଥିଲୁ। ଭାଗ୍ୟରେ ଥିଲେ ପ୍ରସାଦ ଖାଇବାକୁ ମିଳେ। ଆମେ ଟିକେ ହାଇ ବାଇ କରି ଟିକେ ମଜାମସ୍ତି କରିଦେଇଥିଲେ। ତାପରେ ଆଉ କିଛି ଆଗ ପଛ ନ ବିଚାରି ହାତ ପାଟିକୁ ଚଲେଇ ଦେଇଥିଲୁ। ଭିଡ଼ିଓଟି ଏଡ଼ିଟ୍ କରିଛି। Bye bye.